ଖଟା ଯାହା ଭାତ ରୁଟି ପୁରୀ ପରଟା ହଉ କିମ୍ବା ଯେକୌଣସି ଜଳଖିଆର ଯଦି ପ୍ଲେଟ୍ର ସାଇଡ଼୍ରେ ଏଇଥିରୁ ଗୋଟେ ଚାମଚ ରଖିଦେବ ନା, ତାହେଲେ ତ ଖାଇବା ପ୍ଲେଟ୍ ପୁରାପୁରି ସଫା। ଆଜି ଆମେ ପୁରା ଭୋଜି ଷ୍ଟାଇଲର ଆମ୍ବ ଖଟା ବନେଇବା, ଯାହାକୁ ବନେଇବା ଏମିତି ବହୁ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ସ୍ୱାଦ ଏମିତିକି ଭୋଜିର ସେଇ ଖଟାକୁ ମିସ୍ କରୁଥିଲେ ଘରେ ହିଁ ବନେଇବେ। ତା ସହିତ ଗୁଣ୍ଡ ମସଲାଟା ବନେଇବା ଯେମିତିକି ଘର ମହକିବ ବାସ୍ନାରେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କମେଣ୍ଟ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି କିଛି ଆମ୍ବ ନେଇଛି। ପ୍ରଥମେ ତାକୁ ମୁଁ ଭଲସେ ଧୋଇ ଆଣିଛି। ଆମ୍ବର ପରିମାଣକୁ ଆପଣମାନେ ନିଜ ହିସାବରେ କମ୍ ଅଧିକ କରିପାରିବେ। ମୁଁ ଏଠି 5ଟା ଖଣ୍ଡେ ନେଇଛି ଆମ୍ବ, ଗୋଟେ ଛୋଟ ସାଇଜର ଆମ୍ବ, ତା ସହିତ ବଡ଼ ବଡ଼ 4ଟି ଆମ୍ବ ନେଇଛି। ତାକୁ ପ୍ରଥମେ ଧୋଇକିରି ଭଲସେ କାଟି ଆଣିଛି ଆଉ ଟାକୁଆକୁ ବାହାର କରି ନେଇଛି ତା ଦେହରୁ କୋଇଲିକି, ଯାହାଫଳରେ ଆମ୍ବ ଖଟା ଜମା ବି କଷା ଲାଗିବନି। ତାପରେ କଡ଼େଇରେ ଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ ଭଲ ଫ୍ଲେଭର ବା ଭଲ ବାସ୍ନା ଆସିବା ପାଇଁ ହାଫ୍ ଚାମଚ ଦେଇଦେବା କଳା ଜିରା, ତା ସହିତ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ସିଏ ଭଲସେ ଫୁଟିଗଲା ପରେ ଆମେ ସେଥିରେ ଟିକେ ଭଲ ବାସ୍ନା ପାଇଁ ହେଙ୍ଗୁକୁ ଦେବା ଆଉ ଟିକେ ଭାଜି ନେବା। ଏମିତିରେ ହେଙ୍ଗୁ ବହୁତ ଡାଇଜେସନ୍ କରେ, ତା ସହିତ ଆମ୍ବ ଖଟାରେ ବହୁତ ବଢ଼ିଆ ଫ୍ଲେଭର ଆଣିବା ଆଉ ବହୁତ ଟେଷ୍ଟ ଲାଗିବ। ହେଙ୍ଗୁ ଭଲସେ ଭାଜି ହେଇଗଲା ପରେ ଆମେ 1 ଇଞ୍ଚର ଅଦା ବା ଆମ୍ବ କଷିଆ ଅଦାକୁ ଛେଚିକି ମୁଁ ଦେଇଛି। ଆମ୍ବ କଷିଆ ଅଦା ଦେଲେ ଖଟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆମ୍ବ କଷିଆ ଅଦାକୁ ଦେବା ଆଉ ଟିକେ ଭାଜି ନେବା। ଆମ୍ବ କଷିଆ ଅଦାକୁ ବେଶୀ ପୋଡ଼ିକିରି ଭାଜିବାନି, ଅଳ୍ପ ଟିକେ ଭାଜି ହେଇଗଲା ପରେ 2ଟା ତେଜପତ୍ରକୁ ଦେବା ଆଉ ଟିକେ ନାକୁ ଭାଜି ନେବା। ତେଜପତ୍ରର ଫ୍ଲେଭରଟା ଟିକେ ନାକୁ ତେଲରେ ଆସିଗଲା ପରେ ଆମେ ଆଗରୁ କାଟିକି ରଖିଥିବା ଆମ୍ବକୁ ଏଇ ଷ୍ଟେଜରେ ଆଡ଼୍ କରିନେବା। ଆମ୍ବକୁ ଆଡ଼୍ କରିଦେଇ ତାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବା। 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ଦେଲା ପରେ ଆମେ ସେଥିରେ ଅଲଗା ପ୍ରକାର ଇନଗ୍ରିଡ଼ିଏଣ୍ଟ ମିଶାଇବା। ଆମ୍ବକୁ 1-2 ସେକେଣ୍ଡ ଭଲସେ ଭାଜି ସାରିଲା ପରେ ବହୁତ ସାରା ଭୃଷଙ୍ଗ ପତ୍ରକୁ ଦେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ, ତା ସହିତ ଭଲ କଲର୍ ପାଇଁ ଖଟାରେ 1 ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ତ ଖଟାଟା ବହୁତ କଲର୍ ଲାଗିବ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଦେବା ଆଉ 1 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଆମ୍ବ କାଶ୍ମୀର ଲଙ୍କା ଗୁଣ୍ଡ ଭଲସେ ଭାଜି ହେଇଗଲାଣି, ତା ସହିତ ଭୃଷଙ୍ଗ ପତ୍ର ମଧ୍ୟ ଭଲସେ ଭାଜି ହେଇଯାଇଛି। ତାପରେ ଆମେ ଏଠି ଆଡ଼୍ କରିବା ପାଣି। ଆମ୍ବଟା ଟିକେ କଷି ଅଛି, ମାନେ ବେଶୀ ପାକଳ ହୋଇନି। ଆମ୍ବ ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗେ, ତେଣୁ ଦେଖିକି ହିଁ ଏଠି ପାଣି ଆଡ଼୍ କରିବା। ବେଶୀ ପାଣି ଦେଇଦେଲେ ବହୁତ ସମୟ ଲାଗିବ ପାଣି ଶୁଖିବା ପାଇଁ ବା ମରିବା ପାଇଁ, ତେଣୁ ମୁଁ ଏଠି 1 ଗ୍ଲାସରୁ ଟିକେ କମ୍ ଦେଇଦେଇଛି ପାଣି। ତା ସହିତ ଏଠି ଆଡ଼୍ କରିବା ମିଠା, ବା ଏଠି ଆମେ ଏଠି ଆଡ଼୍ କରିବା ଗୁଡ଼। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ଆଡ଼୍ କରିପାରିବେ। ଏତିକି ଆମ୍ବ ପାଇଁ ମୁଁ ପ୍ରାୟ 200 ଗ୍ରାମ ନେଇଛି ଗୁଡ଼। ଆମ୍ବ ଖଟା ମିଠା ନିଜ ଉପରେ ଡିପେଣ୍ଡ କରିବ, କାହିଁକି ନା ମିଠା ଆମ୍ବ ଅଛି ସେଥିପାଇଁ ଗୁଡ଼ କମ୍ ଲାଗିବ। ଖଟା ଆମ୍ବ ଥିଲେ ଟିକେ ଅଧିକ ପରିମାଣରେ ଗୁଡ଼ ଲାଗିପାରେ। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେହି ଅନୁସାରେ ଗୁଡ଼କୁ ଆଡ଼୍ କରିବେ ବା ଚିନି ମଧ୍ୟ ଆଡ଼୍ କରିପାରିବେ। ଏଠି ଯେହେତୁ ମିଠା ଆମ୍ବ ଥିଲା ସେଥିପାଇଁ ମୁଁ ଏଠି କିଛି ଅଳ୍ପ ଗୁଡ଼ ନେଇଛି, ମାନେ 150 ଗ୍ରାମରୁ ଟିକେ ଅଧିକ ହେବ ଗୁଡ଼। ଯେହେତୁ ମେଜରମେଣ୍ଟ କରିନି ସେଥିପାଇଁ ଅନୁମାନ କରି ପକେଇଛି। ତାକୁ ଦେବା ଆଉ ଭଲସେ ଗୋଳେଇ ନେବା। ଆମ୍ବକୁ ସିଝିବା ପାଇଁ କଭର ଦେଇ ଛାଡ଼ି ନେବା। ଆମ୍ବ ସିଝିବା ଭିତରେ ଭୋଜି ଷ୍ଟାଇଲ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରିବା, ଯାହାଫଳରେ ଖଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବାସ୍ନା ଏମିତି ହେବ ଘର ପୁରା ମହକିଯିବ। ସେଥିପାଇଁ 2 ବଡ଼ ଚାମଚ ପାନମଧୁରୀ, 2 ବଡ଼ ଚାମଚ ଦେବା ଜିରା, ଭଲ ବଢ଼ିଆ ବାସ୍ନା ଆସିବା ପାଇଁ 1 ଚାମଚ ଦେଇଦେବା ମେଥି। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ତା ସହିତ 1 ବଡ଼ ଚାମଚ ଦେଇଦେବା ସୋରିଷ, 2-3ଟା ଗୁଜୁରାତି, 2-4ଟା ଲବଙ୍ଗ। ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେହି ହିସାବରେ 2-3ଟା ଶୁଖିଲା ଲଙ୍କାକୁ ଦେବା ଆଉ ଟିକେ ହାଲକା କରି ଭାଜି ନେବା। ଏଠି ମସଲା ଗୁଣ୍ଡ ହାଲକା ଟିକେ ଭାଜି ହେଇଗଲି, ମାନେ କଞ୍ଚା ସ୍ମେଲ୍ ଗଲାଣି ହେରି, ଆଉ ଜିରାର ଭଲ ବାସ୍ନା ଆସିଲାଣି, ମେଥିର ମଧ୍ୟ ବଢ଼ିଆ ବାସ୍ନା ଆସିଲାଣି। ଏହି ଷ୍ଟେଜରେ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା କରିକି ତାର ଗୋଟେ ଚିକଣ କରି ପେଷ୍ଟ କରି ଆଣିବା। ମାନେ ପୁରା ଚିକଣ କରିବାନି, ଟିକେ ଦରଦରା ରହିଲେ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମସଲା ଗୁଣ୍ଡ ଆମର ପୁରା ପ୍ରସ୍ତୁତ ହେଇଗଲା। ଏପଟେ ଲିଡ୍ ଖୋଲି ଆପଣଙ୍କୁ ଦେଖଉଛି ଖଟା କେତେ ପରିମାଣରେ ଆମ୍ବ ସିଝିଛି। ଏଠି ଆମ୍ବ ପୁରା ଆମର ପରଫେକ୍ଟ ସିଝି ଯାଇଛି, ମାନେ ବହଳିଆ ହେଇଯାଇଛି ଗ୍ରେଭି। ସେଥିରେ ଆମେ ଆଡ଼୍ କରିବା ମସଲାର ଗୁଣ୍ଡ। ଦେଖନ୍ତୁ ମସଲା ଗୁଣ୍ଡକୁ ଯେତିକି ରାଗ ଖାଇବାକୁ ପସନ୍ଦ କରିଥାଏ ସେହି ହିସାବରେ ଆମେ ଏଠି ମସଲା ଗୁଣ୍ଡକୁ ଆଡ଼୍ କରିନେବା। ମୁଁ ଏଠି 3 ବଡ଼ ଚାମଚ ପାଖାପାଖି ଦେଇଦେଉଛି ମସଲାର ଗୁଣ୍ଡ। ତାକୁ ଦେବା ଆଉ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଠି କିଛି କାଜୁ କିସମିସ୍ କି ମଧ୍ୟ ଆଡ଼୍ କରିପାରିବେ। ଏଠି ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲର ଆମ୍ବ ଖଟା। ଥରେ ଏଇ ପ୍ରୋସେସରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।